ସମସ୍ତଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍‌ଜି ଷ୍ଟଡି ସେଣ୍ଟର ତରଫରୁ ସମସ୍ତଙ୍କୁ ସ୍ୱାଗତମ୍। ଆସନ୍ତୁ ଆଜି ଆମେ ଜାଣିବା ସୁରଭି କୁଇଜ୍ ନିମନ୍ତେ ପ୍ରଶ୍ନ ଉତ୍ତର। ଆମେ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ କୁଇଜ୍ ପ୍ରତିଯୋଗିତା ନିମନ୍ତେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କୁ ସାହାଯ୍ୟ କରିବ। ତେବେ ଚାଲନ୍ତୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ, ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ତାର ଉତ୍ତର ହେବ ଫେବୃଆରୀ 28। 2 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମୋଗଲ ସମ୍ରାଟ କିଏ? ଉତ୍ତର ବାବର। 3 ନମ୍ବର ପ୍ରଶ୍ନ, ସିପାହୀ ବିଦ୍ରୋହ କେଉଁ ମସିହାରେ ସଂଗଠିତ ହୋଇଥିଲା? ଉତ୍ତର 1857 ମସିହାରେ। 4 ନମ୍ବର ପ୍ରଶ୍ନ, ପ୍ରଥମ ରଚିତ ବେଦର ନାମ କ'ଣ? ଉତ୍ତର ଋଗ୍‌ବେଦ। 5 ନମ୍ବର ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଉତ୍ତର ସମ୍ବର। 6 ନମ୍ବର ପ୍ରଶ୍ନ, କେଉଁ ବୃକ୍ଷ ମାଂସାଶୀ ଅଟେ? ଉତ୍ତର କମଣ୍ଡଳୁ। 7 ନମ୍ବର ପ୍ରଶ୍ନ, କେଉଁ କାରଣରୁ ପାଣି ଭିତରେ ଦଣ୍ଡଟି ସଳଖ ଦେଖାଯାଏ ନାହିଁ? ଉତ୍ତର ଆଲୋକର ପ୍ରତିଫଳନ ଯୋଗୁଁ। 8 ନମ୍ବର ପ୍ରଶ୍ନ, କେଉଁ ପକ୍ଷୀ ମଣିଷ ପରି ଅଟ୍ଟହାସ୍ୟ କରେ? ଉତ୍ତର କକାବୁରା। 9 ନମ୍ବର ପ୍ରଶ୍ନ, କାହାକୁ ପୃଥିବୀର ଚିନିପାତ୍ର ବା ଗୁଡ଼ ମାଠିଆ କୁହାଯାଏ? ଉତ୍ତର କ୍ୟୁବା। 10 ନମ୍ବର ପ୍ରଶ୍ନ, ଅଷ୍ଟଭୁଜର କୋଣମାନଙ୍କର ସମଷ୍ଟି କେତେ ଡିଗ୍ରୀ? ଉତ୍ତର 1080 ଡିଗ୍ରୀ। 11 ନମ୍ବର ପ୍ରଶ୍ନ, ଭାରତର ନୂଆ ସଂସଦ ଭବନଟି କେବେ କାର୍ଯ୍ୟକାରୀ ହେଲା? ଉତ୍ତର 19 ସେପ୍ଟେମ୍ବର 2023ରେ। 12 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଭାରତର ରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର ଦ୍ରୌପଦୀ ମୁର୍ମୁ। 13 ନମ୍ବର ପ୍ରଶ୍ନ, ଭାରତର ଉପରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର ଜଗଦୀଶ ଧନଖର। 14 ନମ୍ବର ପ୍ରଶ୍ନ, ଅଁଳାରେ କେଉଁ ପ୍ରକାର ଭିଟାମିନ୍ ଥାଏ? ଉତ୍ତର ଭିଟାମିନ୍ ସି। 15 ନମ୍ବର ପ୍ରଶ୍ନ, କେଉଁ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ? ଉତ୍ତର ଶୁକ୍ର ଗ୍ରହରେ। 16 ନମ୍ବର ପ୍ରଶ୍ନ, ଓଡ଼ିଆ ମହାଭାରତ କିଏ ରଚନା କରିଥିଲେ? ଉତ୍ତର ଆଦିକବି ସାରଳା ଦାସ। 17 ନମ୍ବର ପ୍ରଶ୍ନ, ପୁରୀର ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଉତ୍ତର 34 ଫୁଟ। 18 ନମ୍ବର ପ୍ରଶ୍ନ, ହୀରାକୁଦ ବନ୍ଧର ଉଦ୍ଘାଟନ କେବେ ହୋଇଥିଲା? ଉତ୍ତର 1957 ମସିହାରେ। 19 ନମ୍ବର ପ୍ରଶ୍ନ, ସୂର୍ଯ୍ୟ କିରଣରେ କେଉଁ ଭିଟାମିନ୍ ଥାଏ? ଉତ୍ତର ଭିଟାମିନ୍ ଡି। 20 ନମ୍ବର ପ୍ରଶ୍ନ, ଓଡ଼ିଆ ବର୍ଣ୍ଣବୋଧ କିଏ ରଚନା କରିଥିଲେ? ଉତ୍ତର ଭକ୍ତକବି ମଧୁସୂଦନ ରାଓ। 21 ନମ୍ବର ପ୍ରଶ୍ନ, ସଂସ୍କୃତ ଭାଷାର ପ୍ରସିଦ୍ଧ କବିଙ୍କ ନାମ କ'ଣ? ଉତ୍ତର କାଳିଦାସ। 22 ନମ୍ବର ପ୍ରଶ୍ନ, ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର ଉକ୍ତିଟି କିଏ କହିଥିଲେ? ଉତ୍ତର ବାଲ ଗଙ୍ଗାଧର ତିଲକ। 23 ନମ୍ବର ପ୍ରଶ୍ନ, ସମୁଦ୍ରର ଗଭୀରତା ମାପିବା ଯନ୍ତ୍ରର ନାମ କ'ଣ? ଉତ୍ତର ପାଥୋମିଟର। 24 ନମ୍ବର ପ୍ରଶ୍ନ, ଗୋଟିଏ ସୁସ୍ଥ ଲୋକର ହୃତ୍‌ସ୍ପନ୍ଦନ ମିନିଟକୁ କେତେ ଥର ହୁଏ? ଉତ୍ତର 60ରୁ 100 ଭିତରେ ବା 72 ଥର। 25 ନମ୍ବର ପ୍ରଶ୍ନ, ସୁନା ରୂପା ତାରକସି କାମ ପାଇଁ ଓଡ଼ିଶାର କେଉଁ ସହର ପ୍ରସିଦ୍ଧ? ଉତ୍ତର କଟକ ସହର। 26 ନମ୍ବର ପ୍ରଶ୍ନ, 65 ଡିଗ୍ରୀର ଅନୁପୂରକ କୋଣର ଅନୁପୂରକ କୋଣ କେତେ? ଉତ୍ତର ହେବ 65 ଡିଗ୍ରୀ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ